ମୁଁ ଇଲା ପଣ୍ଡା, ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ। ଗଲାକାଲି ଆମର ଧୁରୁଷିଆ ପଞ୍ଚାୟତ ଭୂଇଁବରେଇ ଗ୍ରାମରେ ମୋ ସାନ ଭାଇ ସତ୍ୟ କିଛି ଦଳୀୟ କର୍ମୀଙ୍କ ସହିତ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ସେଠି ସେମାନେ ସେ ଗ୍ରାମରେ ବସିକି ଆଲୋଚନା କରୁଥିବା ସମୟରେ ବିଜୁ ଜନତା ଦଳର କିଛି ଗୁଣ୍ଡା ଶ୍ରେଣୀୟ ଯୁବକ, ଯେଉଁମାନେ କି ବର୍ତ୍ତମାନ ଆତଙ୍କରାଜ ଚଲାଇଛନ୍ତି ପ୍ରତି ଗାଁ ଗାଁରେ, ସେଇମାନଙ୍କ ଭିତରୁ ରାଜାବାବୁଙ୍କର କିଛି ଆନୁଗତ୍ୟ ଯାଇ ଏମାନଙ୍କୁ ଧମକ ଚମକ ଦେବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ସେଠୁ ଧମକ ଦେଇକି ନିର୍ଦ୍ଦେଶ ଦେଲେ ଯେ ଏଇଟା ହେଉଛି ରାଜାବାବୁଙ୍କ ଏରିଆ, ଏଠି ରାଜା ସ୍ୱାଇଁଙ୍କ ବିନା ଅନୁମତିରେ କିଛି ମିଟିଂ ବା କଥାବାର୍ତ୍ତା ବା କିଛି କରିପାରିବନି ତୁମେ, ତେଣୁକରି ତୁରନ୍ତ ଏଠୁ ପଳାଅ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି ମାନ୍ୟବର ବିଧାୟକଙ୍କୁ, ତାମାନେ ଆଗାମୀ ଦିନରେ ଆମେ ଘରେ ବି କଥା ହେଲେ ବୋଧହୁଏ ଆପଣଙ୍କଠୁ ପରମିସନ୍ ନେବୁ? ଆଉ ଯଦି ସେଇଟା ଆପଣଙ୍କ ଏରିଆ, ତାହେଲେ ଆମେ ଆଠଗଡ଼ବାସୀ ଆଉ ଏମାନେ ଯେଉଁମାନେ ବସିଥିଲେ ସେଇ ଗ୍ରାମର ପିଲାମାନେ ଘଟିକାଲ ମଣ୍ଡଳର, ସେ ଏରିଆଟା କ'ଣ ଆପଣଙ୍କ ଏରିଆରେ ଆସୁନି? ତାପରେ ଯେଉଁ ଗାଁରେ ଯେଉଁ ମଣ୍ଡପ ଅଛି ବା ପିଣ୍ଡି ଅଛି, ସେଇଟାକୁ କ'ଣ ଆପଣ ପଟ୍ଟା କରିଦେଇଛନ୍ତି ଆପଣଙ୍କ ନାଁରେ ଯେ ସେଠି ପରମିସନ୍ ନେବାକୁ ପଡ଼ିବ ଆପଣଙ୍କଠୁ ନା ଆପଣଙ୍କର ଯେଉଁ ଗୁଣ୍ଡା କର୍ମୀଙ୍କଠୁ? ଆଉ ଏସବୁ ଜିନିଷ ଗଣତନ୍ତ୍ରରେ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଆପଣ ଏସବୁ ଜିନିଷରୁ ନିଜକୁ ବିରତ ରଖିବା ସହିତ ନିଜ କର୍ମୀମାନଙ୍କୁ ବି ବିରତ ରଖନ୍ତୁ। ଆଗାମୀ ଦିନରେ ଏଠି ଆଠଗଡ଼ ଗୋଟେ ଭାଇଚାରାର ସହର। ଏ ସହରରେ ଆପଣ ଏଭଳିଆ ଗୁଣ୍ଡାମି ପ୍ରଶ୍ରୟ ଦେଇ ଯେଉଁ ଭାବୁଛନ୍ତି ଏଠି ନିଜର ଆତଙ୍କରାଜ ଚଲେଇ ଦବଦବା ଜାହିର ରଖିବେ, ସେ ଜିନିଷକୁ ଭୁଲି ଯାଆନ୍ତୁ। କାହିଁକିନା ଏଠି ଲୋକମାନେ ବହୁତ ଆପଣଙ୍କୁ ବରଦାସ୍ତ କଲେଣି। ତେଣୁ ଏ ଜିନିଷର ପ୍ରତିରୋଧ କରିବା ପାଇଁ ଆମକୁ ବିଜେପି ବାଲାଙ୍କୁ ଜଣା ଠିକ୍ କେମିତି ପ୍ରତିରୋଧ କରାଯାଏ। ଆମେ ଆଗାମୀ ଦିନରେ କରିବୁ। ଯେହେତୁ ଆପଣ ସ୍ଥାନୀୟ ବିଧାୟକ, ସେମାନେ ପର୍ଟିକୁଲାର ଆପଣଙ୍କ ନାଁ ନେଇକି ଧମକ ଚମକ ଦେଇଛନ୍ତି, ତେଣୁ ଆପଣ ଆପଣଙ୍କ ଅନୁଗତ୍ୟମାନଙ୍କୁ ବୁଝେଇ ଦିଅନ୍ତୁ ଯେ ଏଭଳିଆ ଆଚରଣରୁ ସେମାନେ ନିଜକୁ ବିରତ ରଖିବା ସହିତ ଆପଣଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଆଠଗଡ଼ରେ ଅଛି ତାକୁ ଅକ୍ଷୁଣ୍ଣ ରଖନ୍ତୁ।